ନମସ୍କାର ବାସୁଦେବପୁର। ବାସୁଦେବପୁରକୁ ନେଇ ପୁଣି ଥରେ ଚର୍ଚ୍ଚାରେ ଆପଣମାନଙ୍କୁ ସ୍ୱାଗତ। ୟା ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ଗୁଡ଼ା ଭଲ ପାଇବା ଦେଇଥିଲେ ଏବଂ ବହୁତ ଲାଇକ୍ ଆସିଥିଲା, ତ ସେଥିପାଇଁ ମୁଁ ମଧ୍ୟ ଖୁସି। ଆଜି ଆମେ ଏବେକାର ଯେ MLA ମାନ୍ୟବର ଅଶୋକ କୁମାର ଦାସ, ତାଙ୍କ ବିଷୟରେ କିଛି ଆଲୋଚନା କରିବା। ଆଲୋଚନାଟା ସବୁବେଳେ ପଜିଟିଭ୍ ହେବ ତାହା ଆଶା କରିବା ମଧ୍ୟ ଆମ ପାଇଁ ବୋକାମି। ପଜିଟିଭ୍ ଏବଂ ନେଗେଟିଭ୍ ଉଭୟ ରହିବ, ଏଇଥିପାଇଁ କାରଣ ଆମେ ବା ଆମ କାର୍ଯ୍ୟଟି କୌଣସି ସ୍ପନ୍ସର୍ଡ କାର୍ଯ୍ୟକ୍ରମ ନୁହେଁ। ଆମ ଯେତିକି ଆମେ ଫିଲ୍ କରିଛନ୍ତି, ସେତିକି ଆମେ ଆଲୋଚନା କରିବା। ହୁଏତ ତା ମଧ୍ୟରେ କିଛିଟା ଭୁଲ ହେଇପାରେ, କିଛିଟା ଠିକ୍ ବି ହେଇପାରେ। ଯଦି ଭୁଲ ହେଇପାରେ, କିଛି ଜିନିଷର ତଥ୍ୟ ଯଦି ଭୁଲ ହୁଏ, ତାହେଲେ ଆମକୁ ଲୋକମାନେ ନିଶ୍ଚୟ କମେଣ୍ଟରେ କହିବେ ଏଇଟା ଭୁଲ ବୋଲି। ବା ତଥ୍ୟର ଯଦି କୌଣସି ଠିକ୍ ହୁଏ, ହୁଏତ ଲୋକ ବି ଆମକୁ କହିବେ ଯେ ହଁ, ଏଇଟା ଠିକ୍ ବୋଲି। ତେଣୁ ଆମେ ପରସ୍ପର ଭିତରେ ଆଲୋଚନା କରିବାଟା ହିଁ ଆମ ପାଇଁ ଗୋଟେ ସମାଧାନର ବାଟ। ମାନ୍ୟବର ଅଶୋକ କୁମାର ଦାସ, ମାନେ ଅଶୋକ ଭାଇ, ଯେତେବେଳେ ତାଙ୍କ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କଲେ, ନିର୍ଦ୍ଦିଷ୍ଟ ମସିହା ମୋର ତ ମନେ ନାହିଁ, ବୋଧେ ସେଇଟା 1979 କି 1998, 58, ସରି, ବୋଧେ ସେଇଟା 1979 କି 88 ମସିହା। ସେ ବାସୁଦେବପୁର କଲେଜରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବେ ଏବିଭିପିରୁ ସେ ଛାତ୍ର ସଭାପତି ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚିତ ହେଲେ। ସେଇ ଦିନଠୁ ସିଏ ଆଉ ପଛକୁ ଚାହିଁନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ରାଜନୀତି ମାଧ୍ୟମରେ ଲୋକମାନଙ୍କ ସେବା କରୁଥିଲେ ବା କରି ଆସୁଛନ୍ତି, ଏବେ ବି କରୁଛନ୍ତି। ସେ କଲେଜ ରାଜନୀତି ପରେ ସେ କଂଗ୍ରେସରେ ଜଏନ୍ କଲେ। ଆଜି ମଧ୍ୟ, ଆଜି ପର୍ଯ୍ୟନ୍ତ ସେ କଂଗ୍ରେସରେ ଅଛନ୍ତି। ପର୍ଯ୍ୟାୟକ୍ରମେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେ କଂଗ୍ରେସର ବିଭିନ୍ନ ଦାୟିତ୍ୱ ତୁଲେଇ ତୁଲେଇ ଆସିଛନ୍ତି। ଆଜି ବି କଂଗ୍ରେସର ବଡ଼ ଦାୟିତ୍ୱରେ ଅଛନ୍ତି। ଆଜି ସେ କଂଗ୍ରେସର ବିରୋଧୀ ଦଳର ଉପନେତା ଭାବେ ଅଛନ୍ତି। ଗୃହରେ କଂଗ୍ରେସ ଦଳର ଉପନେତା ଭାବେ ସେ କାର୍ଯ୍ୟ କରୁଛନ୍ତି। ଭଦ୍ରକ ଜିଲ୍ଲାର ଏବେ ବି ସେ ସଭାପତି ଅଛନ୍ତି। ୟା ପୂର୍ବରୁ ଛାତ୍ର ସଭାପତି, ଯୁବ ସଭାପତି, ଏମିତି ବହୁତ କାର୍ଯ୍ୟ ସେ ତୁଲେଇକି ଆସିଛନ୍ତି। କଂଗ୍ରେସର ଜଣେ ସେ ଭଲ ଆଗଧାଡ଼ିର ନେତା। କେବଳ ବାସୁଦେବପୁର ନୁହେଁ, ସାରା ଓଡ଼ିଶାର ବର୍ତ୍ତମାନ କଂଗ୍ରେସରେ ସେ ଜଣେ ଆଗଧାଡ଼ିର ନେତା ଏବଂ କଂଗ୍ରେସ ତାଙ୍କ ଉପରେ ବହୁତ ଆଶା ଭରସା ରଖିଛି। ଆମେ ଏତେ ବାଟକୁ ଯିବା ନାହିଁ, ଆମେ ଆମ ନିର୍ବାଚନ ମଣ୍ଡଳୀକୁ ନେଇକି କଥା ହେବା। ଏ ପୂର୍ବରୁ ଯେତେବେଳେ 5 ବର୍ଷ ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ସେ ମ୍ୟୁନିସିପାଲିଟିର ବହୁତ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି ଏବଂ ମ୍ୟୁନିସିପାଲିଟିର ପ୍ରତ୍ୟେକ ବ୍ୟକ୍ତିତ୍ୱ ବା ସମସ୍ତଙ୍କ ସହିତ ସେ ସିଧାସଳଖ ମିଶିଛନ୍ତି ଏବଂ ସମସ୍ତଙ୍କର ଅସୁବିଧାକୁ ସେ ସିଧାସଳଖ ଭାବେ ଶୁଣିଛନ୍ତି ଏବଂ ସମାଧାନ ମଧ୍ୟ କରିଛନ୍ତି। କହିବାକୁ ଗଲେ ଗୋଟେ ସାଧାରଣ ଲୋକଟିଏ, ସାଧାରଣ କାର୍ଯ୍ୟକର୍ତ୍ତାଟିଏ କଂଗ୍ରେସର, ଯେଉଁଟା ତାଙ୍କ ଦ୍ୱାରା ହେଇପାରେ ସେ ସେଟାକୁ ସଙ୍ଗେ ସଙ୍ଗେ କରିଦିଅନ୍ତି। ଏବେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ କିଛି କାଂଶରେ କେଉଁ କେଉଁ ଜାଗାରେ ବନ୍ୟା ହେଇଛି, ସେ ଜାଗାରେ ମଧ୍ୟ ତାଙ୍କ ଫଟୋ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ସେ ଯାଇକି ସେ ଜାଗାରେ ବନ୍ୟା ବିପନ୍ନ ଲୋକଙ୍କର ହାଲଚାଲ ବୁଝୁଛନ୍ତି, ରିଲିଫ ଦେଉଛନ୍ତି। କେବଳ କଂଗ୍ରେସ ଦଳ ନୁହଁ, ବିଜେପିର ବି ବାଣୀ କଲ୍ୟାଣ ମହାନ୍ତି ମହୋଦୟ ମଧ୍ୟ ରିଲିଫ୍ ଦେବା ପାଇଁ ଯାଉଛନ୍ତି ଏବଂ ବନ୍ୟା ବିପନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳେ ଏବଂ ଭାଇରାଲ ହୁଏ ଯେଉଁଗୁଡ଼ା। ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଯିଏ ଆମର ବ୍ଲକର ଚେୟାରମ୍ୟାନ୍, ସେ ବି ବହୁତ ଜାଗାରେ ତାଙ୍କ ଫଟୋ ବି ଦେଖିବାକୁ ମିଳୁଛି। ସିଏ ବି ବନ୍ୟା ବିପନ୍ନ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ଏପରିକି ବହୁତ ଯେଉଁଗୁଡ଼ା NGO ବା ବହୁତ ଯେଉଁଗୁଡ଼ା ସଂଗଠନର ଲୋକମାନେ ମଧ୍ୟ, ପିଲାମାନେ ମଧ୍ୟ ପହଞ୍ଚିକି ସେଠି ଲୋକମାନଙ୍କୁ ହେଲ୍ପ କରୁଛନ୍ତି। କିନ୍ତୁ ଗୋଟେ ଚିନ୍ତାର ବିଷୟ, ବିଜେଡ଼ିର କୌଣସି କାର୍ଯ୍ୟକର୍ତ୍ତା ବା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ଜିତୁ ଭାଇ, ଆଜି ପର୍ଯ୍ୟନ୍ତ ତାଙ୍କ ଫଟୋ କେଉଁଠି ଦେଖିବାକୁ ମିଳିଲା ନାହିଁ ଯେ ସେ ଯେଉଁ ଯେଉଁ ଜାଗାରେ ବନ୍ୟା ହେଇଛି, ବନ୍ୟା ବିପନ୍ନ ଲୋକମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କର ସୁବିଧା ଅସୁବିଧା ବୁଝିବା। କାହିଁ ମୁଁ କୌଣସି ଫଟୋ ସୋସିଆଲ ମିଡ଼ିଆରେ ଦେଖିନାହିଁ କି ତଥ୍ୟ ମୋ ପାଖରେ ନାହିଁ। ହୁଏତ ଯଦି ସେ କେଉଁଠିକି ଯାଇଥିବେ, ଫଟୋ ଭାଇରାଲ ହେଇନଥିବ, ସେଇଟା ଅଲଗା କଥା। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲାବେଳେ ଅଶୋକ ଭାଇ ଯେତିକି ଲୋକଙ୍କୁ ସାହାଯ୍ୟ କରୁଥିଲେ, ଯେତିକି ମ୍ୟୁନିସିପାଲିଟିର କାର୍ଯ୍ୟ କରୁଥିଲେ, ଏମ୍ଏଲ୍ଏଟା ହେବା ପରେ ସେଇ ଅନୁସାରେ ବାସୁଦେବପୁରର କାର୍ଯ୍ୟ ହେଇନାହିଁ ବା ହେଇପାରୁନାହିଁ, ଆଉ ବି ସମୟ ନାହିଁ ହେଲା ଭଳି। ତା କାରଣ କ'ଣ? ମୁଁ ଭାବୁଛି ହୁଏତ କାରଣ ଏହା ହେଇପାରେ, ମ୍ୟୁନିସିପାଲିଟିର ସେତେବେଳେ ଛୋଟିଆ ଏରିଆ ବା ଛୋଟିଆ ଲୋକେସନର ଲୋକଙ୍କ କଥା ସେ ବୁଝିପାରୁଥିଲେ ବା ନିଜ ନିଜ ହାତ ପାହାନ୍ତାରେ ଥିଲା, ସେମାନେ କରିପାରୁଥିଲେ। ଏମ୍ଏଲ୍ଏଟେ ହେଲା ପରେ ବାସୁଦେବପୁର ଭଳି ଗୋଟେ କନଷ୍ଟିଚ୍ୟୁଏନ୍ସିକୁ ସେ ପୁରା ନିଜେ ବୁଝିପାରୁନାହାନ୍ତି ବା କହିଲା ଭଳିଆ ଆଖି ପାଉନାହିଁ ତାଙ୍କର, କି ହୁଏତ କେଉଁ କାର୍ଯ୍ୟଟା କେଉଁଠି ହେବ, କାହା ବାଟେ ହେବ, ସେଇଟା ସେ ବୁଝିପାରୁନାହାନ୍ତି। ଏଇଟା ମୁଁ ଭାବୁଛି, ଆପଣମାନେ କ'ଣ ଭାବୁଛନ୍ତି ସେଇଟା ଅଲଗା କଥା। ଇଏ ବି ହେଇପାରେ ରାଜନୀତିକ ଚାପରେ ଯେ ସେ ଏମ୍ଏଲ୍ଏ ରହିଲେ କଂଗ୍ରେସରୁ, ଏମ୍ପି ରହିଲେ ବିଜେପିରୁ, ଚେୟାରମ୍ୟାନ୍ ରହିଲେ ବିଜେଡ଼ିରୁ, ହୁଏତ ସେଥିପାଇଁ ବି ହେଇପାରିଥାଏ। କିନ୍ତୁ ସେଇଟା ବି ସମ୍ପୂର୍ଣ୍ଣ ଭାବେ ଦାୟୀ ନୁହଁ। ଏମ୍ଏଲ୍ଏଙ୍କ ହେଡ଼୍ରେ କିଛି ବି ପଇସା ଆସେ, ଯେଉଁଟାକି ଏମ୍ଏଲ୍ଏ ଚାହିଁଲେ ଖର୍ଚ୍ଚ କରିପାରିବେ, ସେଇଟା କେଉଁ ହେଡ଼୍ରେ କେଉଁଠି ଖର୍ଚ୍ଚ କରିଛନ୍ତି, କ'ଣ ବି ବାସୁଦେବପୁରରେ ଗୋଟେ ଆଖି ଦୃଶିଆ କାର୍ଯ୍ୟ 4 ବର୍ଷ ଭିତରେ ହେଇଛି? କାହିଁକିନା ମୁଁ ସେଇଟାକୁ ମୋ ଇଏରେ ନାହିଁ, ମାନେ ଜାଣିବାର ନାହିଁ କେଉଁ ଜାଗାରେ କ'ଣ ହେଇଛି। ହୁଏତ ହେଇପାରିଥିବ। କିନ୍ତୁ ବାସୁଦେବପୁରବାସୀ ଯେତେବେଳେ ଆପଣଙ୍କୁ ବା ଅଶୋକ ଭାଇଙ୍କୁ ଭୋଟ ଦେଲେ ଚେୟାରମ୍ୟାନ୍ ସମୟରେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ଅଶୋକ ବାବୁ ବା ଅଶୋକ ଭାଇ ବା ଅଶୋକ ଦାସ ମହୋଦୟ ଜଣେ ଭଲ ବ୍ୟକ୍ତିତ୍ୱ, ଜଣେ ଭଲ ମଣିଷ। ସେଇଥିପାଇଁ ସେ ଭୋଟ ଆପଣଙ୍କୁ ଦେଇଥିଲେ। ସେଇ କଥାଟା ପର୍ଯ୍ୟାୟକ୍ରମେ ଏମ୍ଏଲ୍ଏ ଇଲେକ୍ସନରେ ମଧ୍ୟ ସେଇ ମନ୍ତ୍ରଟା ବା ସେହି ପଦ କଥାଟା ଯେ ଅଶୋକ ଭାଇ ଜଣେ ଭଲ ଲୋକ, ସେଇଟା ଆପଣଙ୍କର ଅସ୍ତ୍ର ଭଳି କାମ କଲା ଆଉ ଆପଣଙ୍କୁ ମଧ୍ୟ ଭୋଟ ମିଳିଲା, ଆପଣ ଜିତିଗଲେ। କିନ୍ତୁ କେବଳ ଜଣେ ଭଲ ଲୋକ ବାସୁଦେବପୁରକୁ ଆବଶ୍ୟକତା ନୁହେଁ। ବାସୁଦେବପୁରକୁ କେବଳ ଜଣେ ଭଲ ଲୋକ ଦରକାର ସେୟା ନୁହେଁ। ବାସୁଦେବପୁରକୁ ବା ବାସୁଦେବପୁର ଲୋକମାନଙ୍କୁ ବା ବାସୁଦେବପୁର ବାସୀମାନଙ୍କୁ ଭଲରେ ରଖିବା ଜଣେ ଲୋକ ଦରକାର। ଭଲ ଲୋକ ହିସାବରେ ବାସୁଦେବପୁର ଲୋକମାନଙ୍କୁ ଭଲରେ ରଖିବାର ବି ଆବଶ୍ୟକତା ଅଛି, ଭଲରେ ରଖିବାର ବି କର୍ତ୍ତବ୍ୟ ଅଛି। ସର୍ବୋପରି ମୁଁ ଗୋଟିଏ କଥା ପୁଣି ଉଠେଇବି। ଯେତେବେଳେ ବାସୁଦେବପୁର କନଷ୍ଟିଚ୍ୟୁଏନ୍ସିରୁ ଧାମରାକୁ ବାହାର କରିନିଆଗଲା, ତା ଏଗେନଷ୍ଟରେ ତିହିଡ଼ିର କିଛି ପଞ୍ଚାୟତକୁ ମିଶାଇ ଦିଆହେଇକି ଗୋଟେ କନଷ୍ଟିଚ୍ୟୁଏନ୍ସି କରିଦିଆଗଲା, ସେତେବେଳେ ଆପଣ ତର ଗୋଟେ ଭଲ ରାଜନୀତି, ମାନେ ରାଜନୀତିର ଗୋଟେ ଭଲ ଜାଗାରେ ଥିଲେ, ବାସୁଦେବପୁର ସ୍ତରରେ ଥିଲେ। ଆଉ ବାସୁଦେବପୁରଟା ସବୁବେଳେ କଂଗ୍ରେସ ବେଲ୍ଟ ହେଇକି ରହିଛି। ମାନ୍ୟବର ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ତାଙ୍କ ପଇସା ବଳ ହଉ କି ତାଙ୍କର ଲୋକ ବଳ ହଉ କି ତାଙ୍କର କୂଟନୀତି ହଉ, ବଳ ହଉ ହେଇକି ସେ ବାସୁଦେବପୁରକୁ ଜିତନ୍ତି। କିନ୍ତୁ ଯେତେବେଳେ ବିଜେଡ଼ିରୁ ପାନରୁ ଚୂନ ଖସିଯାଏ, ସେତେବେଳେ ବିଜେଡି, ବାସୁଦେବପୁର ବିଜେଡି ସିଟ୍ଟା ହିଁ ବିଜେପି ନା କଂଗ୍ରେସକୁ ପଳେଇଯାଏ। ତେଣୁ ସେଇ ସୁଯୋଗରେ ଆପଣମାନେ ତାର ଫାଇଦା ଉଠାନ୍ତି ବା କଂଗ୍ରେସ ଫାଇଦା ଉଠାଏ। କିନ୍ତୁ ସେତେବେଳେ ଯେତେବେଳେ ବିଜୟ, ଲୋକ କହିବା ଅନୁସାରେ, ସେତେବେଳେ ଯେତେବେଳେ ବିଜୟଶ୍ରୀ ରାଉତରାୟ ଏଇ କାମଟା କଲେ, ଧାମରାକୁ ବାସୁଦେବପୁରରୁ କାଟିଦେଲେ ଏବଂ ତା ଏଗେନଷ୍ଟରେ ତିହିଡ଼ି ରାଣୀ କେତେଟା ପଞ୍ଚାୟତ ମିଶେଇଲେ, ସେତେବେଳେ କଂଗ୍ରେସ ଯାଇଥିଲା କୁଆଡ଼େ? ସେତେବେଳେ କଂଗ୍ରେସ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା କି? ଯଦି ସେତେବେଳେ କଂଗ୍ରେସ ପଲିଟିକାଲି କିଛି ସ୍ୱର ଉତ୍ତୋଳନ କରିଥିଲା, ଫିଜିକାଲି ସ୍ୱର ଉତ୍ତୋଳନ କରିଥିଲା, ଆଇନଗତ ଭାବେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା କି? ଯଦି କରିଥିଲା, ତାହେଲେ ସେ ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନଟା କେତେ ଦୂର ଆଗେଇଥିଲା, ଏବେ କେଉଁ ଷ୍ଟେଜରେ ଅଛି? ଯଦି କିଛି କରିନାହିଁ ବା ଯଦି କିଛି କରିନଥିଲା, ଏଜ୍ ଏ ବାସୁଦେବପୁର ଏମଏଲଏ ଆପଣ କିଛି ପଦକ୍ଷେପ ଉଠେଇ ପାରିବେ କି? ତେଣୁ କହିବା କଥା, ଏଜ୍ ଏ ଏମଏଲଏ ଆପଣ ସେ ବିଷୟକୁ ନେଇ କେବେ ଚିନ୍ତା କରିଛନ୍ତି କି ଯେ ରାଜନୀତିକ ସ୍ତରରେ ବା ରାଜନୀତି ମାଧ୍ୟମରେ ବା ଆଇନଗତ ସ୍ତରରେ ବା ଆଇନଗତ ମାଧ୍ୟମରେ ଧାମରାକୁ ପୁଣି ଥରେ ଆମେ ବାସୁଦେବପୁରକୁ ଫେରାଇ ଆଣିପାରିବା କି? ଯଦି ଆପଣ ଚିନ୍ତା କରିଛନ୍ତି, ତ ସେଇଟା କେତେ ଦୂର ଆପଣ ଆଗେଇଛନ୍ତି? କିଛି ପଦକ୍ଷେପ ନେଇଛନ୍ତି ନା ନେଇନାହାନ୍ତି, ବା ଆସନ୍ତା ବା ଆଗାମୀ ସମୟରେ କିଛି ପଦକ୍ଷେପ ନେବେ ନା ସେ ବିଷୟରେ ଆପଣ କିଛି ଚିନ୍ତା କରିନାହାନ୍ତି? ମୁଁ ଜାଣିବାରେ ବାସୁଦେବପୁରବାସୀଙ୍କୁ ଯଦି ସେ ବିଷୟରେ ଆପଣ କିଛି ସୂଚନା ଦେବେ, ହୁଏତ ପରବର୍ତ୍ତୀ ସମୟରେ ସେଇଟା ଆପଣଙ୍କ ପାଇଁ ପଜିଟିଭ୍ ହେଇପାରେ। କିନ୍ତୁ ମୁଁ କହୁଥିବା କଥାଟା ଯଦି କେବଳ ମୋ ପାଖରେ ସୀମିତ ନ ରହିକି ଯଦି ବାସୁଦେବପୁରରେ କିଛି ଛାତ୍ରମାନଙ୍କ ପାଖରେ ବା କିଛି ଯୁବକମାନଙ୍କ ପାଖରେ ଏଇ ସମ୍ବାଦଟି ପହଞ୍ଚେ, ଆଉ ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ ବା ନିଜ ନିଜ କ୍ୟାଲିବରି ଅନୁସାରେ ଯଦି ଆବାଜ ଉଠେଇବେ, ହୁଏତ ନେକ୍ସଟ ନିର୍ବାଚନଟି ବହୁତ କ୍ରିଟିକାଲ ହେଇପାରେ। ଆମେ ହୁଏତ ଯଦି ସମୂହ ସ୍ୱର ଉଠେଇବା ଯେ ଏଇ ବିଷୟକୁ ନେଇକି ଆପଣମାନେ କ'ଣ ଚିନ୍ତା କରିଛନ୍ତି, ବା ଆମ ପାଖକୁ ଯେଉଁମାନେ ଭୋଟ ମାଗିବାକୁ ଆସିବେ, ଯେଉଁ ଲିଡରମାନେ ଭୋଟ ମାଗିବାକୁ ଆସିବେ, ଆମେ ଯଦି ସେମାନଙ୍କୁ ସେଇ ପ୍ରଶ୍ନ ସେତେବେଳେ ପଚାରିବା, ଆପଣ ଧାମରାକୁ ନେଇକି କ'ଣ ଚିନ୍ତା କରିଛନ୍ତି, ବା ନେକ୍ସଟ ଯେ ଏମଏଲଏ କ୍ୟାଣ୍ଡିଡେଟ୍ ଆମ ପାଖକୁ ଆସିବେ ବା ବାସୁଦେବପୁର ଯେଉଁମାନେ ଷ୍ଟାଣ୍ଡ କରିବେ, ଆମେ ଯଦି ସେମାନଙ୍କୁ ଗୋଟିଏ ପ୍ରଶ୍ନ କରିବା ଯେ ଆପଣ ବାସୁଦେବପୁରକୁ ନେଇକି ଆପଣଙ୍କର ଆଭିମୁଖ୍ୟ କ'ଣ ଅଛି, ଆପଣ କମିଟମେଣ୍ଟ କରନ୍ତୁ ଯେ ବାସୁଦେବପୁରକୁ, ଧାମରାକୁ ବାସୁଦେବପୁରକୁ ଆଣିବା ପାଇଁ ଆପଣଙ୍କ ପାଖରେ କ'ଣ ପଦକ୍ଷେପ ଅଛି ବା କ'ଣ ଆପଣ ଉପାୟ ଚିନ୍ତା କରିଛନ୍ତି, ଆପଣ କମିଟମେଣ୍ଟ ଦିଅନ୍ତୁ ବା ଆପଣ ଖୋଲିକି କୁହନ୍ତୁ ଯେ ଧାମରାକୁ ଆପଣ ବାସୁଦେବପୁରରେ ଆଣିକି ମିଶାଇ ପାରିବେ କି? ଯଦି ପାରିବେ, ଆମେ ଆପଣଙ୍କୁ ଭୋଟଟି ଦେବୁ, ନହେଲେ ଆମେ ଭୋଟ ଦେବୁ ନାହିଁ, ଆମେ ନୋଟାକୁ ଭୋଟ ଦେଇଦେବୁ। ଆଉ ଯେଉଁ ନେତାଟି ସାମ୍ନାରେ କମିଟମେଣ୍ଟ କରିବ ଯେ ହଁ, ମୁଁ ବାସୁଦେବପୁର ପାଇଁ, ସରି, ଧାମରାକୁ ବାସୁଦେବପୁରରେ ମିଶିବା ପାଇଁ କ'ଣ ଗୋଟେ ଚିନ୍ତା କରିଛି ବା ଆଗାମୀ ଭବିଷ୍ୟତରେ ମୁଁ ସେ କାର୍ଯ୍ୟ କରିବି, ଆମେ ତାଙ୍କୁ ଭୋଟ ଦେବା। ଯଦି ଆଗାମୀ ଭବିଷ୍ୟତରେ ସେ କାର୍ଯ୍ୟ ନ ହୁଏ, ଆମେ ରାସ୍ତାଘାଟରେ ମଧ୍ୟ ତାଙ୍କୁ ଠିଆ କରିକି ସେ ପ୍ରଶ୍ନ ପଚାରି ପାରିବା। ତେଣୁ ଏମିତି ଗୋଟେ କମିଟମେଣ୍ଟ ଆଗରେ ହେବା ଦରକାର। ଯେଉଁ ନେତାଟି କମିଟମେଣ୍ଟ କରିବ ଯେ ଆଗାମୀ ଭବିଷ୍ୟତରେ ଆମେ ଧାମରାକୁ ନେଇକି କିଛି ଗୋଟେ ଚିନ୍ତା କରିବା, ବାସୁଦେବ ସାଙ୍ଗରେ ମିଶାଇବା, ତାହେଲେ ଆମେମାନେ ସମସ୍ତେ ତାଙ୍କ ହାତରେ ହାତ ମିଶାଇକି ଏକଜୁଟ ହେଇ ଚାଲିବା, ହେଲା। ତେଣୁ ଏଇ ଇଲେକ୍ସନରେ ବା ଏଇ ନିର୍ବାଚନରେ ସମସ୍ତଙ୍କର ଗୋଟେ ମୋଟୋ ରହିବା ଦରକାର ଯେ କେମିତି କୌଣସି ବାଟେ କ'ଣ କଲେ ଧାମରା ବନ୍ଦର ପୁଣି ଥରେ ଆମେ ଫେରି ପାଇବା। ଆଉ ଏଇ ବିଷୟରେ ଯେଉଁ ନେତାଟି ଆମ ସହିତ ଆଲୋଚନା କରିବ, ଯେଉଁ ନେତାଟି ଓପନ୍ ପେଣ୍ଡେଲରେ ସମସ୍ତଙ୍କ ସାମ୍ନାରେ ଏ କମିଟମେଣ୍ଟ ରଖିବ କି ହଁ, ମୁଁ ଧାମରାକୁ ବାସୁଦେବପୁର ଫେରାଇ ଆଣିବା ପାଇଁ 100% ଚେଷ୍ଟା କରିବି, ଆପଣମାନେ ମୋତେ ସାଥ ଦିଅନ୍ତୁ, ତାହେଲେ ଆମେମାନେ ତାଙ୍କ ସାଥ ଦେବା। ନହେଲେ ଦରକାର ନାହିଁ ଆମର ଖଣ୍ଡେ ଭୋଟ ଦେବା। ଭୋଟ ଖଣ୍ଡେ ଦେଇ 5 ବର୍ଷରେ କ'ଣ ହେଲା ଆମ ପାଇଁ? କିନ୍ତୁ ଆଜିକା ଡେଟ୍ରେ ଯଦି ଧାମରା ଆମ ପାଖରେ ଥାନ୍ତା, ଆମ ବାସୁଦେବପୁର କେତେ ଡେଭଲପ୍ ହେଇଥାନ୍ତା, ଆମ ପିଲାମାନେ ନିଯୁକ୍ତିର ସୁଯୋଗ ପାଇଥାନ୍ତେ। ତେଣୁ ବାସୁଦେବପୁରବାସୀଙ୍କୁ ମୋର ଗୋଟିଏ ଗୋଟିଏ ହିଁ ଉପଦେଶ ତ ନୁହଁ, ଗୋଟିଏ ହିଁ ରିକ୍ୱେଷ୍ଟ। ଏଥର ଆମେ ଧାମରାଟାକୁ ଇସ୍ୟୁ କରିବା ସମସ୍ତଙ୍କ ଆଗରେ, ଯିଏ ଆସିବ ଆମ ପାଖକୁ ଭୋଟ ପାଇଁ, ଯେ ଧାମରାକୁ ନେଇକି ଆପଣ କ'ଣ ଚିନ୍ତା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଧାମରାକୁ କେମିତି ବାସୁଦେବପୁରରେ ମିଶାଇବା କ'ଣ ପ୍ଲାନିଂ କରିଛନ୍ତି, ଆଇନଗତ ଯଦି ପଦକ୍ଷେପ ନେଇଛନ୍ତି ଡକୁମେଣ୍ଟ ଦେଖାନ୍ତୁ, ବା ଆଇନଗତ ଯଦି ହେଇପାରିବ ତାହେଲେ କେମିତି ହେବ ଆପଣ ଆଲୋଚନା କରନ୍ତୁ। କିନ୍ତୁ କଥାରେ ଅଛି, ବାସୁଦେବପୁର ପୁଣି ଥରେ ସଜେଇ ହେଇଯାଏ ଯେତେବେଳେ ଇଲେକ୍ସନ୍ ଆସି ପହଞ୍ଚିଯାଏ। ଖରାପ ୱାର୍ଡ଼ଟା ତ ମୁଁ ସୋସିଆଲ ମିଡ଼ିଆରେ ୟୁଜ୍ କରିବା ପାଇଁ ଚାହେଁ ନାହିଁ। କେତେ ଖଣ୍ଡ ନୋଟ୍ ପାଇଁ ସବୁ ଭୋଟ ବିକ୍ରି ହେଇଯାଏ। କିନ୍ତୁ ଆମେ ଯଦି ଏଇ ବର୍ଷ ସେଇଟାକୁ ସଜାଗ ହେଇଯିବା, ଅଲଗା ରାଜ୍ୟ ଭଳି ଓଡ଼ିଶା ରାଜ୍ୟରେ ମଧ୍ୟ ବାସୁଦେବପୁରକୁ ସମସ୍ତେ ଜାଣିବେ। ତେଣୁ ସମସ୍ତ ଯୁବପିଢ଼ିମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଧାମରାକୁ ନେଇକି ଏଥର ଗୋଟେ ଆନ୍ଦୋଳନ ଛିଡ଼ିବା ଦରକାର। ସମସ୍ତ ସବୁ ଲିଡରମାନଙ୍କୁ ଆମେ ଘେରିବା ଦରକାର ଯେ ଯଦି ବାସୁଦେବପୁରରୁ ଧାମରାକୁ ଆପଣମାନେ ଛଡ଼େଇ ନେଇପାରିଲେ ତ ମିଶାଇ ପାରିବେ ନାହିଁ କାହିଁକି? କେମିତି ଧାମରା ଆସିକି ପୁଣି ବାସୁଦେବପୁରରେ ମିଶିବେ, ସାହି କାର୍ଯ୍ୟ କରନ୍ତୁ ବା କମିଟମେଣ୍ଟ କରନ୍ତୁ, ତା ଏଗେନଷ୍ଟରେ ଭୋଟ ଖଣ୍ଡେ ଆମେ ଦେବୁ, ନହେଲେ ନାହିଁ। ଏତିକି କହି ମୁଁ ରହୁଛି। ନେକ୍ସଟ ପର୍ଯ୍ୟାୟ ପୁଣି କେବେ ଆମେ ବସିକି ଆଲୋଚନା କରିବା। ରାଧେ ରାଧେ।